जितने मनीष निजर एत व्यस्त शेड्यूल भितर प्लान कले बुलवाटा तार फंडस को सी अरेज कले ता चेष्टा था जो पैसाटा दौर तार फुल वैल्यू हो एक्चुअली से पूरा वैल्यू पाइबापी हकदार एक्चुअली तो आम चेष्टा करूँ कि जो लोकटा आसी आम पाक से पूरा वैल्यू पाऊ से जदि 10 रुपीज इनवेस्ट करम सांगे से 10 जगार 12 रुपीज बेनिफिट पातु आमठ एक कार्यक्रम सह प्रायोजक स्टारवर्ड प्रोजेक्ट्स प्राइवेट लिमिटेड शैलेश विहार भुवनेश्वर नमस्कार स्मार्ट ओडिया रो गोटे फ्रेश एपिसोड को आपन समस्त को स्वागत करुची मु आपन कर आरजे सोनालिशा आपन समस्त मते देखुछन 91.9 सुधार्थ एफएम रो समस्त सोशल हैंडल्स रे तो सबतर भली आज भी सोनालिशा आसी आपन मन को पाखरे पहुंचे जे संगरे नै छने स्मार्ट अतिथि को तबे आज रो जे स्मार्ट अतिथि अछन्ती से होछन्ती ट्रैवलर्स डेस्टिनेशन रो एमडी अनुराग साहू सर चलंदों को शुक वेलकम करबा सर नमस्कार नमस्कार स्मार्ट ओडिया शो को स्वागत थैंक यू तो प्रथम सर आप जानापी चाहिए निजर गोटे ट्रावेल एजेन्सी करने कहीं चिंता करते सोनालिसा मु एक्चुअली आगुरु कॉर्पोरेट्स रे ही चाकरी करूली इनफैक्ट आउ किछिटा समय इनफैक्ट मु टॉप मैनेजमेंट रे भी किछि जन को संगरे काम करी किंतु सही समय रे कौन हैला मु थरे ट्रैवल कली थाईलैंड ट्रैवल कली आउ मते सुजोग मिलला मोर जे कलीग थिले एक्चुअली कंपनी रो ओनर से मते कहले अनुराग आपण दायित्वटा नियंतु आमर 30-35 जन जिबे यू विल बी द टूर लीडर तो मु जाई कि से ग्रुप टा को देखिली तांको भलो मंदो सुविधा असुविधा देखिली फेरिला परे मो माइंड रे उडे फीलिंग आसीला कि एटा तो बहुत बढ़िया जिनस एक्चुअली बुला को बुला भी हला इनफैक्ट अर्निंग्स को अर्निंग्स भी होची या धरे आउ सेठू गोटे पैशन मो भितरे आसीला कि लेट अस स्टार्ट दिस ट्रैवल बिजनेस एंड सेटा गोटे दिन थिला तापर मो माइंड रे से जिनसटा खेचुड़ी भलिया चलीला एंड प्रोफेशनली मु जिनसटा को होपफुली 2011-12 रे मु पूरा एटा को प्रोफेशनली स्टार्ट कली एंड ता परठु पछु को केबे अनैनी मझेरे मझेरे चैलेंजेस आसी बट आई हैव एंजॉयड दिस ट्रेड लाइक एनीथिंग आते बे जेमती कहले कि आपण जॉब करूतले एंड जॉब रो हटात आपण चाहितले कि निजरो बिजनेस करबे बोले तो सेत बेले घर लोकन को सपोर्ट आपण को केते थिला घरे मते सब बेले सपोर्ट करछन्ती सब जिनस रे सपोर्ट करछन्ती मो लाइफ रे जेबे भी जहां डिसीजन नै छन्ती मो बापा मां को आशीर्वाद रही छी मो मां को आशीर्वाद होई छी आ मोर लाइफ रे बहुत एक्सीडेंट्स भी मोर होई छी मो लाइफ रे कोमा रे भी थिली इनफैक्ट गोटे समय रे 1 month कोमा बेड रे भी थिली तो मो सब बेले समस्त को मो मां को पई आज मो इनफैक्ट आज अच्छी समस्त को सामना रे आज मुंडो उठे की चली पड़ छी सोसाइटी रे तो बापा माँ को एक्चुअली आशीर्वाद तो निश्चित दरकार समस्त को भी फ्रेंड्स मान को कहे कि भाई जहाँ भी करछ एटलिस्ट बापा माँ को खुशी रख बापा माँ को आशीर्वाद नथले आमे किछि करि परबानी तो मु एटलिस्ट बापा माँ को आशीर्वाद पूरा रही मो वाइफ रो सपोर्ट पूरा रही मोर माने इनलॉ मो मदर इनलॉ भी अच्छा समस्त सपोर्ट रही एंड फॉर्चुनेटली मो वाइफ भी बहुत बुलाया को भल पाए इनफैक्ट से इवेन कॉर्पोरेट गोटे बैंकर से किंतु से भी चेष्टा करमती ये बिजनेस को आसी पारे आम मिसिक बिजनेसटा कर भी चेष्टा रही मुझे एनकरेज कर बिजनेस को तेज सर ये जानापी चाहिए जमती कि मार्केट अनेक ट्रैवल एजेंसी रही आपड़ी तो आपण को कहीं लगे कि ट्रैवल एजेंसी बेस्ट बोली कौन बेस्ट जिन प्रोवाइड करते कस्टमर्स मान देखो मु बहुत वर्ष है जीत कम करपोरेट्स सेल्स रे काम करछि मु सब बेले गोटे एनालिसिस करे जदि आपण मो पाखु को आसी चंती आपण जदि मो पाखु को आसी चंती कोन पई आसी चंती कोन खोजु चंती मु आपनकर नीड एनालिसिस टा एक्चुअली सेटा बहुत इंपोर्टेंट सब ट्रेड रे आपनकर कस्टमर रो रिक्वायरमेंट कोन आके बहुत लोग कौन करती गोटे डर थाए कि जड़े आसी मो पाक मुझे करके जहाँ दे दिए से मोटो किनी मो से चेष्टा के न थाए मो चेष्टा थाए कि सामनावालार रिक्वायरमेंट कौन अच्छी से एफोर्डेबिलिटी कौन अच्छी से जदि 5-star कस्टमर मुझे चेस्टा कैर 5-star प्लस एक्सपीरियंस देवाई मुझे के चेस्टा कैन कि 3-star एक्सपीरियंस देवा बहुत लोग सही जगह भूल करती एंड आज पर्यंत मुझा बुझे संभव भी मोपाई हो पार्टी मुझे डिफरेंशिएशन जोटा गोटे कंपैरिजन देखेबाटा बहुत दरकार आटा निजो एक्सपीरियंस जदि लोक गोटे निजे बुली थाए जानी थाए से जदि गोटे जगार आम मेफेयर देखा गोटे जगार आम XYZ देखा गोटे लोक जे मेफेयर देखी ओडिशा रो ताकु आम XYZ प्रॉपर्टी देखेले से कह मेफेयर इज डिफरेंट एक्चुअली मुझे जस्ट खाली जनरल कंपैरिजन आपको कहूँ से
ହେରିଟେଜ୍ ପ୍ରପର୍ଟି ମେଫେୟାର ଆଜି ଓଡ଼ିଶାର ତ ଆମେ ଜେନେରାଲି ଚେଷ୍ଟା କରୁ ଲୋକଙ୍କୁ ପୁରା ପିକ୍ଚର ଦେଖାଇବା ପାଇଁ କି ଆପଣ ଯଦି ଏକ୍ସ ୱାଇ ଜେଡ୍ କଣ୍ଟ୍ରି ଯାଉଛନ୍ତି ଆପଣ ଯଦି ଏଠି ରହିବେ ଆପଣ କ'ଣ ଏକ୍ସପିରିଏନ୍ସ ପାଇବେ ଆପଣ ଯଦି ଏଠି ରହିବେ କ'ଣ ଏକ୍ସପିରିଏନ୍ସ ପାଇବେ ତ ଲୋକମାନେ ବି ତାଙ୍କ ଇମୋସନ୍ସରୁ ଆଉ ସେଣ୍ଟିମେଣ୍ଟସ୍ ଗୁଡ଼ା କୁହନ୍ତି କାରଣ ଦେଖନ୍ତୁ ବୁଲିବାଟା ହେଲା ଗୋଟେ ବହୁତ ବଡ଼ ଇମୋସନ୍ ଯେତେବେଳେ ମଣିଷ ନିଜର ଏତେ ବ୍ୟସ୍ତ ସେଡ୍ୟୁଲ୍ ଭିତରେ ପ୍ଲାନ୍ କଲେ ବୁଲିବାଟା ତା'ର ଫଣ୍ଡସ୍କୁ ସେ ଆରେଞ୍ଜ କରେ ତା ଚେଷ୍ଟା ଥାଏ ମୁଁ ଯେଉଁ ପଇସାଟା ଦେଉଛି ତା'ର ଫୁଲ୍ ଭାଲ୍ୟୁ ହଉ ଆକ୍ଚୁଆଲି ସେ ପୁରା ଭାଲ୍ୟୁ ପାଇବା ପାଇଁ ହକ୍ଦାର ଆକ୍ଚୁଆଲି ତ ଆମେ ଚେଷ୍ଟା କରୁ କି ଯେଉଁ ଲୋକଟା ଆସିଛି ଆମ ପାଖକୁ ସେ ପୁରା ଭାଲ୍ୟୁ ପାଉ ସେ ଯଦି 10 rupees ଇନଭେଷ୍ଟ କରୁଛନ୍ତି ଆମ ସାଙ୍ଗରେ ସେ 10 ଜାଗାରେ 12 rupeesର ବେନିଫିଟ୍ ପାଆନ୍ତୁ ଆମଠୁ ଆମର ସେଇ ଚେଷ୍ଟାଟା ସବୁବେଳେ ଥାଏ ଇନଫ୍ୟାକ୍ଟ ଲାଇକ୍ ଏବେ ମୁଁ ଲାଷ୍ଟ ଆପଣଙ୍କୁ ଲେଟେଷ୍ଟ ଏକ୍ସାମ୍ପଲ୍ ଦେଉଛି ମୁଁ ଏବେ 5 ଦିନ ହେଲା ଥାଇଲାଣ୍ଡରୁ ଫେରିଛି ମୁଁ ନେଇକି ଯାଇଥିଲି 42 ଲୋକଙ୍କୁ ନେଇକି ଯାଇଥିଲି ଥାଇଲାଣ୍ଡ ମୋର ପୁରା କୋଚ୍ ଥିଲା ସେଠି ଆପଣ ବିଲିଭ୍ କରିବେନି ସେଠି 17 ଏଜ୍ରୁ 73 ଏଜ୍ର ଲୋକ ମୋ ଗ୍ରୁପ୍ରେ ଥିଲେ ଆଣ୍ଡ ଟ୍ରଷ୍ଟ ମି ସେ 73 ଏଜ୍ ଲୋକ 17 ଏଜ୍ର ପିଲାଙ୍କ ସାଙ୍ଗେ ଏନ୍ଜୟ କରିଛନ୍ତି ଆଉ 17 ଏଜ୍ର ପିଲା ସେ 73 ଏଜ୍ର ଲୋକଙ୍କ ସାଙ୍ଗରେ ଏନ୍ଜୟ କରିଛନ୍ତି ଆଣ୍ଡ ସେମାନେ ମୋତେ ସାର୍ଟିଫିକେଟ୍ ଦେଲେ କି ଅନୁରାଗ ଆମେ ଏତେ ବୁଲିଛୁ ବଟ୍ ଏଇ କମ୍ବିନେସନ୍ କୋଉ ଟ୍ରିପ୍ରେ ଆମେ କେବେ ବି ଦେଖିନୁ ଇନଫ୍ୟାକ୍ଟ ତେବେ ସେମିତି 42 ଜଣ ବୋଲି ନୁହନ୍ତି ଏମିତି ଆହୁରି ଅନେକ କଷ୍ଟମର୍ସ ମାନଙ୍କୁ ଆପଣ ଡେଲି ଡେଲି ହ୍ୟାଣ୍ଡେଲ୍ କରୁଥିବେ ତ ତା ଭିତରେ କିଛି ଲୋକ ଥିବେ ଯେଉଁମାନେ ଚାହୁଁଥିବେ କି ଆମେ ନୂଆ ଜାଗା ଦେଖିବୁ ଆମେ ବହୁତ ଭଲରେ ରହିବୁ 5-star ରହିବୁ ବା 3-star ରହିବୁ କିନ୍ତୁ ଏମିତି କିଛି ଲୋକ ଥାନ୍ତି ଯେଉଁମାନେ କି ଚାହାନ୍ତି କି ନାଇଁ ନାଇଁ ଆମର ଗୋଟେ ବଜେଟ୍ ଆମର ଏତିକି ବଜେଟ୍ ଅଛି ସେଇ ବଜେଟ୍ ଭିତରେ ହିଁ ଆମକୁ ଦେଖିବାର ଅଛି ସବୁ ଜିନିଷ ତ ସେମାନଙ୍କୁ ଆପଣ କେମିତି କ'ଣ ହ୍ୟାଣ୍ଡେଲ୍ ଦେଖନ୍ତୁ ଯେତେବେଳେ ଲୋକ ଆସନ୍ତି ମୁଁ ଯେମିତି ଆପଣଙ୍କୁ ପ୍ରଥମରୁ କହିଲି ନିଡ୍ ଆନାଲିସିସ୍ ଆମେ ତାଙ୍କୁ ଆମେ ପଚାରିଦେଉ କି ଆପଣ କେତେ ପ୍ଲାନ୍ କରିଛନ୍ତି ଏଇ ଟ୍ରିପ୍ ପାଇଁ ଯଦି ଆପଣ ଯିବେ ଏକ୍ସ ଟ୍ରିପ୍ ପାଇଁ ଆପଣ କେତେ ପ୍ଲାନ୍ କରିଛନ୍ତି ସ୍ପେଣ୍ଡ କରିବେ ଆମେ ଫାର୍ଷ୍ଟ ତାଙ୍କଠୁ ସେ ତାଙ୍କର ବଜେଟ୍ଟା ବୁଝିଦେଉ ତାପରେ ଆମେ ଆମ କ୍ୟାଲକୁଲେସନ୍ସ ଚେକ୍ କରୁ କି ଏଇଟା ଆମ ବଜେଟ୍ରେ ଫିଟ୍ ହେଉଛି କି ନାହିଁ ସବୁ ସର୍ଭିସେସ୍ ଦେଇକି କେଉଁଠି କମ୍ପ୍ରୋମାଇଜ୍ ନ କରିକି ମୁଁ ତାଙ୍କ ଏକ୍ସପେକ୍ଟେସନ୍ ଫୁଲ୍ଫିଲ୍ କରିପାରୁଛି କି ନାହିଁ ଯଦି ସେଇଟା ହେଇଯାଉଛି ଆମେ ତାଙ୍କୁ ସେଇ ଆମେ ଇନଫ୍ୟାକ୍ଟ ବଜେଟ୍ ଦେଇକି ତାଙ୍କୁ ସାଟିସ୍ଫାଏ କରୁ ଅର୍ ଏଲ୍ସ ଆମେ ତାଙ୍କୁ କାଉନ୍ସେଲିଂ କରୁ ଯେହେତୁ ଆମେ କାଉନ୍ସେଲିଂ ଏଥିପାଇଁ କରୁ ସେମାନେ ବୁଲିବାକୁ କିଏ ବର୍ଷକୁ ଥରେ ଯାଏ କିଏ 2 ଥର ଯାଏ କି କିଏ ବର୍ଷକୁ 4 ଥର ଯାଏ ଯେ ବର୍ଷକୁ ଥରେ ଯାଏ ଆଉ ଯେତେବେଳେ ସେ ବଜେଟ୍ ନେଇକି ଆସିଥାଏ ଆମେ ତାକୁ କାଉନ୍ସେଲିଂ କରୁ କି ଆପଣ ବର୍ଷକୁ ଥରେ ପରିବାରକୁ ନେଇକି ଯିବେ ଆପଣ ଆପଣ ବଜେଟ୍ଟା ଟିକେ ଆପଣଙ୍କର ଆଗ ପଛ ଟିକେ କରନ୍ତୁ ଲୋକମାନେ ବୁଝନ୍ତି ବି ସେ ଜିନିଷଟା କିଛି ଲୋକ ଥାଆନ୍ତି ଅଡ଼ିକି ରୁହନ୍ତି କି ନାଇଁ ମୋର ଏତିକି ଅଛି ତ ଆମେ ତାଙ୍କୁ ଏଇଟା ବି କହୁ ସାର୍ ଏଇଟା ଏତିକିରେ ତ ହେଇପାରିବନି ଆପଣ ଯଦି ନେବେ ତାହେଲେ ଇନଫ୍ୟାକ୍ଟ ଏଇଟା ଆପଣଙ୍କୁ ପେ କରିବା ପାଇଁ ପଡ଼ିବ ଅର୍ ଏଲ୍ସ ୟୁ କ୍ୟାନ୍ ଟ୍ରାଏ ସମୱେୟାର ଏଲ୍ସ ଆମେ କାହାକୁ ଜବରଦସ୍ତି କିଛି କରୁନା ବଟ୍ ଆମେ କମ୍ପ୍ରୋମାଇଜ୍ କରିକି କିଛି କାମ କରୁନା ୱି ଆର୍ ଭେରି ପ୍ରଫେସନାଲ୍ ଆମେ ହେଇଥାଇପାରେ ଇନଫ୍ୟାକ୍ଟ ପ୍ରଫିଟ୍ ପାଇବାନି ଇନଫ୍ୟାକ୍ଟ ବଟ୍ ଆମେ ନୁକସାନ କରିକି ବି କାମ କରିପାରିବାନି ବିକଜ୍ ଆଟ୍ ଦି ଏଣ୍ଡ୍ ଅଫ୍ ଦ ଡେ ଦିସ୍ ଇଜ୍ ବିଜନେସ୍ ତ ଆମେ ସେଇଟା ଲୋକଙ୍କୁ କାଉନ୍ସେଲିଂ ଏନକରେଜ୍ କରୁ ମ୍ୟାକ୍ସିମମ୍ କେସ୍ରେ 99% କେସ୍ରେ ଲୋକ ବୁଝିଯାଆନ୍ତି ଇନଫ୍ୟାକ୍ଟ ତ ମିନିମମ୍ ପ୍ୟାକେଜ୍ କ'ଣ କେତେ ରହୁଛି ଦେଖନ୍ତୁ ମିନିମମ୍ ପ୍ୟାକେଜ୍ ଯଦି ଆପଣ କହିବେ ଆପଣ ଯଦି ଆଜି କହିବେ ଆଜି ମୋଷ୍ଟ ଅଫ୍ ଦ କାଲକାଟା ମାର୍କେଟ ୱେଷ୍ଟ ବେଙ୍ଗଲ ମାର୍କେଟ ଆଜି ପୁରୀକୁ ଆସୁଛି ବୁଲିବା ପାଇଁ ଏବେ ପୁରୀରେ ଗୋଟେ ଛୋଟ କଥାଟେ କହୁଛି ଡୋଣ୍ଟ ଟେକ୍ ଇଟ୍ ଅଦରୱାଇଜ୍ ପୁରୀରେ ଲୋକ ଥାଆନ୍ତି ଯେଉଁ ଗରିବ ଗୋଟେ ପରିବାର ବି ଥାଏ ତାଙ୍କର ଗୋଟେ ପ୍ଲାନିଂ ଥାଏ ବର୍ଷକୁ ଆମେ ଥରେ ଆସିବୁ ବୁଲିକି ଯିବୁ ସେମାନେ ବସ୍ରେ ଲଦି ହେଇକି ବରଂ ଆସିବେ ଗୋଟେ 50-seater ବସ୍ରେ  60 ଜଣ ଆସିଥିବେ ଓଭରଲୋଡେଡ଼୍ ହେଇକି ତାଙ୍କର ଖର୍ଚ୍ଚ ସେମାନେ ଆସିକି ପୁରୀରେ ଆସିବେ କେଉଁଠି ଗୋଟେ ଲଜିଂ ନେବେ ଆଶ୍ରୟ ନେବେ ରହିବେ ସେ ଟାଇପ୍ର ବି ପ୍ୟାକେଜ୍ ଇନଫ୍ୟାକ୍ଟ ଅଛି ସେଇଟା ଆମେ କରୁନା ବଟ୍ ମୁଁ ଆପଣଙ୍କୁ କହୁଛି ସେଠି ଲୋକମାନେ 2,000-3,000-5,000 ବ୍ରାକେଟ୍ରେ ବି ଆସୁଛନ୍ତି ବୁଲିକି ପୁରୀ ଦର୍ଶନ କରିକି ଯାଉଛନ୍ତି ସମୁଦ୍ରରେ ଗାଧୋଇକି ଯାଉଛନ୍ତି ଏବେ ଆମେ ତ ତାକୁ ପ୍ୟାକେଜ୍ କହିପାରିବାନି ଆମେ ଇନଫ୍ୟାକ୍ଟ ଆପଣ ଯଦି କହିବେ ପ୍ୟାକେଜ୍ ଇନଫ୍ୟାକ୍ଟ ତ ଆଜିର ଡେଟ୍ରେ ଗୋଟେ ଡୋମେଷ୍ଟିକ୍ ପ୍ୟାକେଜ୍ ଯଦି ଆପଣ ପ୍ଲାନ୍ କରିବା ପାଇଁ ହେଲେ ଯେଉଁ ଟାଇପ୍ର ରେଟ୍ସ ଇନଫ୍ଲେସନ୍ ବଢ଼ିଲାଣି ଆଉ କୋଭିଡ଼୍ ପରେ ଯେଉଁଭଳିଆ ହୋଟେଲ୍ସର ରେଟ୍ସ ଗୋଟେ ଆଜିର ଡେଟ୍ରେ ଯେଉଁ ରେଟ୍ସ ଯେଉଁ ହୋଟେଲ୍ର ରେଟ୍ସ ଥିଲା ଆପଣଙ୍କର ବିଫୋର୍ କୋଭିଡ଼୍ ଆମେ ଯେଉଁଟା 3,000 ପାଇଯାଉଥିଲୁ ଆଜିର ଡେଟ୍ରେ ସେଇ ହୋଟେଲ୍ର ରେଟ୍ 5,000-6,000 ତ ରେଟ୍ସ ବଢ଼ିଛି ତ ଜେନେରାଲି ଗୋଟେ ଡୋମେଷ୍ଟିକ୍ ପ୍ୟାକେଜ୍ ଆପଣ କରିବାକୁ ଗଲେ ଆପଣ ସିମ୍ପଲି ଗୋଟେ ଗ୍ୟାଙ୍ଗଟକ୍ ଡାର୍ଜିଲିଂ ପ୍ୟାକେଜ୍ ମୁଁ ଏକ୍ସାମ୍ପଲ୍ ଦେଉଛି ଆପଣ କରିବାକୁ ହେଲେ ଯଦି ଆପଣ 4 ଲୋକ ଯାଉଛନ୍ତି ତ ସେ ପ୍ୟାକେଜ୍ ଆପଣଙ୍କ 15,000-16,000 ଟଙ୍କାରେ ଷ୍ଟାର୍ଟ ହୁଏ ଆପାର୍ଟ ଫ୍ରମ୍ ଦ ଟିକେଟ୍ସ ଆଣ୍ଡ ମାନେ ଟିକେଟ୍ସ ପାର୍ଟଟା ଛାଡ଼ିକି ଆପଣ ଜଷ୍ଟ ଲ୍ୟାଣ୍ଡିଂ କଷ୍ଟ କଥା ମୁଁ କହୁଛି ଲୋକମାନେ ଟ୍ରେନ୍ରେ ଯାଆନ୍ତି ଲୋକମାନେ ଫ୍ଲାଇଟ୍ସରେ ଯାଆନ୍ତି ଆଜ୍ ପର୍ ଦିଅର୍ ପକେଟ୍ ଆକ୍ଚୁଆଲି ତ ଆମେ ମୁଁ ଦେଖିଛି ଇନଫ୍ୟାକ୍ଟ 15,000 ତଳକୁ ତ ଇଣ୍ଡିଆରେ ଆଉ କେଉଁଠି ବୁଲି ହେବନି ଯଦି ଆପଣ 2-3 ପାଇଁ ଯାଉଛନ୍ତି କି 4 ପାଇଁ ଯାଉଛନ୍ତି 3-4 ଯାଉଛନ୍ତି ଜଣକା ଆଟଲିଷ୍ଟ ମୁଁ ଭାବୁଛି ଇନଫ୍ୟାକ୍ଟ 12,000-15,000 ଜଣକା ଖର୍ଚ୍ଚ ହେବ ହିଁ ହେବ ଇନଫ୍ୟାକ୍ଟ ଇଣ୍ଟରନ୍ୟାସନାଲକୁ ପଳେଇ ଆସନ୍ତୁ ଲୋକ ଥାଇଲାଣ୍ଡ ହୁଅନ୍ତି ଆଜିର ଡେଟ୍ରେ ଥାଇଲାଣ୍ଡ ବି ଏକ୍ସପେନ୍ସିଭ୍ ହୋଇଗଲାଣି ଆଜିର ଡେଟ୍ରେ ମିନିମମ୍ କଷ୍ଟିଂ ଏବେ ଓଡ଼ିଶା ସରକାର ସବସିଡାଇଜ୍ ଟିକେଟ୍ସ ଦେଉଛି ଇନଫ୍ୟାକ୍ଟ ଆମେ ହପ୍ତାକୁ 3 ଫ୍ଲାଇଟ୍ସ ପାଉଛୁ ଥାଇଲାଣ୍ଡକୁ ତ
इंडिगो इज ऑफरिंग एट द रेट ऑफ मुझे जहाँ देखे मिनिमम फेयर स्टार्ट्स फ्रॉम 15,300 बट 15,300 बहुत कम लोक पाती लोक किणला मुझे भी रिसेंटली गला कल किसी 19,000 टिकेट कि क्लाएंट्स मैं तादेव आपड़ पैकेज अगर पार्टा मिसे दिंतु तो इट विल बी अराउंड 35,000 to 40,000 थाइलैंड पैकेज मिनिमम आप बेस पैकेज स्टार्ट फ्रम 35,000 to 40,000 दैट इज फर 5 days सो दिस इज द स्टार्टिंग कैटेगरी तापरे विभिन्न कंट्रीज अच्छी एठू सिंगापुर भी फ्लाइट्स जाऊँगी एठू आपंकर दुबई भी फ्लाइट्स जाऊँगी मुझे 10 तारीख दिन फ्लाई कर दुबई इनफैक्ट मो ग्रुप को नहीं कि पैकेज कॉस्ट 85,000 rupees पर पर्सन आम पाखे सीट्स नहीं ऑल सोल्ड आउट तो डिपेंड करे इनफैक्ट लोकों पॉकेट्स केमतिया लोक मैंने केमती बुलाया चाहूँगी कौन देखापी चाहूँगी जनरली आम जो पैकेजेस करूँ आम ग्रुप टूर्स यू ग्रुप टूर्स कहा जाए गाइडेड ग्रुप टूर्स या दर आम सब इनक्लूड करदू लोक आम गोटे एश्योरेन्स दू आपको जाकि 1 rupee से खर्च करा पड़ोनि आपण जहाँ पे करेंगे आमको ये पे करेंगे भुवनेश्वर एंड आप सब जहाँ एक्सपीरियंसेस अच्छी आपड़ से पाइबे खाइबा हो आप टिकेट्स हो विजा हो आप ट्रांसफर्स होटेल्स आम 4 stars तल को इनफैक्ट दौना ग्रुप्स तो जनरली आम सब सबकि इनक्लूड करके ग्रुप टूर्स गुड़ा करूँ एंड लोक मैंने बेस खुशी हूँ इनफैक्ट कारण सब जिन प्री अर्गानाइज थाए प्री बुक थाए एक्चुअली तो तादरे हैसल फ्री टूर्स गुड़ा हुए आमको भाविया को पड़े नहीं कि आम पहुँचिकी कौन करा कौन ना एवरीथिंग वाज प्लान्ड इन ए वेल ऑर्गेनाइज्ड वे सो दैट आमको गोटे भल एक्सपीरियंस मिलू बाहर कंट्री में जाकि एंड जनरली मुझे देखी आपड़ जदि शिक्षित लोक मूँ जदि ऑर्गेनाइज्ड लोक मूँ ये जिनसा बुझे पारे तो से निश्चित बुझे मार्केट रे अन्य माने स्टार्टिंग जोटा कहते बेस पैकेजेस गुड़ा भी दौरान जस्ट होटल विद ब्रेकफास्ट करके भी दे दौरान जाकि लोक मूँ एंट्री टिकेट्स परचेस करा पड़े से लोक मर बहुत सारा ट्रांसफर्स इनक्लूड न था खाइबा जदि एड थाए कमी पहुँचवा रेस्टोरेंट से इनफैक्ट इनक्लूड न था तो यहाँ नहीं कि गोटे एक्चुअली पैनिक क्रिएट हुए तो मो मत सब ट्रांसपेरेंटली प्रथम कहीदे लोक मान एजुकेट करदे से आटलिस्ट एक्सपीरियंस भल हम आने पैनिक हेन बाहर जाइए तो यहाँ आम चेस्टा था लोक एजुकेट करवाटा कारण ये इंडस्ट्रीटा बहुत बड़ एंड आमको यार लंग टर्म रहीबार अच्छे तो जनरली आम ट्राई करू कि एटलिस्ट सिंप्लीफाइड पैकेजेस दबा पाई समस्त को एते लोक को जेतु आपण मैनेज करछन त जानिया पई के चाहिबी फैमिली को केमती कोन मैनेज करंती फैमिली को केमती कोन टाइम दियंती ऑनेस्टली फैमिली बहुत नेग्लेक्ट हो जाए मोर गोटे झीओटे अच्छी 7+ एक्चुअली से जहाँ से मैंने कलकत्ता रे थिले एबे शिफ्ट करछन्ती भुवनेश्वर तो बहुत समय नेग्लेक्ट आगुरु तो मोर शेड्यूल थिला मु 3 दिन एठी 3 दिन सेठी करिकी मैनेज करथली एबे मो वाइफ देखिले इनफैक्ट आम झीओ इनफैक्ट बड़ हो तो आम भुवनेश्वर वी आर स्टेइंग टुगेदर बट अगेन ये बिजनेसटा है एमती एक्चुअली आम निजे टाइम टाइम कंट्रोल न था फोन्स एनी टाइम आम बाजू थाए बहुत समय डरिक फोन्स बंद करा पड़े रीजन कौन कि लोक मैंने फ्री टाइम हिसाब से आमको कल करती जेनराली गोटे लोक तार ट्रावेल जो प्लां कै होल डे से तार अफिस व्यस्त थाए बिजनेस व्यस्त थाए तो प्रैक्टिकली से फ्री हुए 5:00 to 6:00 लोक मान डे सरी जाए बट गोटे टूर ऑपरेटर डे स्टार्ट हुए 5:00 to 6:00 5:00 to 10:00 पर्यंत फोन आसुथाए इनफैक्ट डे टाइम भी आसे इनफैक्ट बट 5:00 to 10:00 पर्यंत मीटिंग्स बहुत हुए इनफैक्ट तो नो डाउट से समयटा फैमिली को दबा टाइमटा नेग्लेक्ट हो जाए फैमिली बुझे इनफैक्ट ए केस रे कारण वी आर हेल्पलेस आम ये बिजनेसटा निजे बाय चॉइस आम यहाँ निजे इनफैक्ट बाछीछु तो किसी करिवार नहीं बट मो फैमिली मो सांगरे बुले मुझे जितने भी न्यू डेस्टिनेशंस जाए फैमिली को नहीं की जाए तांको इटा काउंसलिंग करे बुझाए कि देखो ये बिजनेस पे सब कुछ इनफैक्ट आज आम गोटे भल सिचुएशन रे अछु आज भगवान सबकिछ आज आम सब मेंटेन कर पारछु तो एटलिस्ट से माने रिस्पेक्ट दियंती बिजनेस को एंड मु भी रिस्पेक्ट दिए तांको से माने मते बुझंती बोली इनफैक्ट आगो को भी आहुरी बुझिबे निहाती भाव आम भी चाहिए कि आपंकर सबकि बहुत भलेर भल चलो एंड आप सब खुश से था तेज सर ये जानापी चाहिए कि प्रत्येक मनुष्य किसी ना कि गोटे स्वप्न थाए आग को जाकि नुआ करने को तो आपंकर कौन सब प्लान रही है आग को नुआ करने देखूँ मोर सब बड़ प्लान अच्छे कि मुझे बिजनेसटा सब लंग टर्म्रे कै एटलिस्ट एटा आग को अटो मोड को पलै आसु मु बहुत लोक एम्प्लयमेंट दे पारे एटलिस्ट या द्वारा बहुत लोक टूरिज्म गोटे पॉजिटिव वर्ड्स जाऊ मार्केट रे जो माने टूरिज्म रे कैरियर करने चाहूँगी जो फ्यूचर जनरेशन आज टूरिज्म इंडस्ट्री रे पढ़ाशुना करुँचा आज डेट रे ओडिशा रे भी बहुत सारा इनफैक्ट इनस्टिट्यूट्स अच्छी जो माने टूरिज्म मैनेजमेंट होगला होटेल मैनेजमेंट रो सब कोर्सेस रखिंट
ସେମାନେ ପଢ଼ାଉଛନ୍ତି ପିଲାମାନଙ୍କୁ କ୍ୟାରିୟର ଦେବା ପାଇଁ ତ ମୁଁ ନିଶ୍ଚିତ ଚାହିଁବି କି ସେମାନଙ୍କୁ ଭଲ କ୍ୟାରିୟର ମିଳୁ ଆମେ ଦେଇପାରୁଛୁ କ୍ୟାରିୟର ତାଙ୍କୁ ଦେଇପାରୁ ଆଉ ଟୁରିଜିମ କୁ ନେଇକି ଓଡ଼ିଶାରେ ଗୋଟେ ପଜିଟିଭ ଭାଇବ୍ରେସନ୍ କ୍ରିଏଟ୍ ହେଉ ଓଡ଼ିଶା ଗୋଟେ ଏମିତିଆ ଜାଗା ଆମେ ଯେହେତୁ ମୁଁ ବହୁତ ସାରା ଏକ୍ଜିବିସନ୍ସ ନ୍ୟାସନାଲି ହଉ ଇଣ୍ଟରନ୍ୟାସନାଲି ହଉ ଆଟେଣ୍ଡ କରୁଛି ରେଗୁଲାର ବେସିସ୍ରେ କରୁଛି ଆମର ବହୁତ ଏମିତିଆ ଜାଗା ରହିଛି ମୁଁ ଓଡ଼ିଶା ଟୁରିଜିମ୍ ବିଷୟରେ ଆପଣଙ୍କୁ କହୁଛି ଇନଫ୍ୟାକ୍ଟ ଓଡ଼ିଶାରେ ଏମିତିଆ ବହୁତ ଜାଗା ରହିଛି ଯେଉଁଟା ଏକ୍ସପ୍ଲୋର କରାହେଇନି ଏବେ ଓଡ଼ିଶା ଟୁରିଜିମ୍ର ବି ଗୋଟେ ମୁଭମେଣ୍ଟ ଚାଲିଛି ଓଡ଼ିଶା ବେଷ୍ଟ କେପ୍ଟ ସିକ୍ରେଟ୍ସ ମାନେ ଏମିତିଆ ଜାଗା ମୁଁ ନିଜେ ବି ଏବେ ଗୋଟେ ପ୍ରାକ୍ଟିସ୍ରେ ନିଜକୁ ପକାଇଛି ପ୍ରତ୍ୟେକ 15 ଦିନରେ ଆଇ ମାନେ ମୁଁ ମୋ ଫ୍ୟାମିଲିକୁ ନେଇକି ଡ୍ରାଇଭ୍ କରୁଛି ଇନଫ୍ୟାକ୍ଟ ଓଡ଼ିଶାର ଯେଉଁ ଜାଗା ଗୁଡ଼ାକୁ ଆମେ ଲୋକଙ୍କୁ ଡାକିପାରିବା ଦେଖାଇପାରିବା କିଛି ସୌନ୍ଦର୍ଯ୍ୟ ରହିଛି ବହୁତ ସାରା ଏଠି ରହିଛି ଜାଗା ରହିଛି ଏବେ ଲାଷ୍ଟ ଟାଇମ୍ ଯେମିତି ମୁଁ ଜିରାଙ୍ଗ ଗଲି ଇନଫ୍ୟାକ୍ଟ ଗୋଟେ ଜାଗା ବହୁତ ଦିନରୁ ମୋର ସ୍ୱପ୍ନ ଥିଲା ମୋତେ ଜଣେ ବଡ଼ ଭାଇ କହିଥିଲେ ତାଙ୍କର ମୁଁ ଦେଖିଥିଲି ଜିରାଙ୍ଗ ଉପରେ ସେ ପୁରା ଗୋଟେ ଡକ୍ୟୁମେଣ୍ଟ୍ରି କରିଥିଲେ ତ ମୁଁ ନିଜେ ଗଲି ଯେତେ ଆଇ ୱାଜ୍ ଭେରି କନ୍ଭିନ୍ସ ତପ୍ତ ପାଣି ହେଇକି ଆମେ ଡ୍ରାଇଭ୍ କଲୁ ଜିରାଙ୍ଗରେ ଭିଜିଟ୍ କଲୁ ସେ ବୁଦ୍ଧିଜିମ୍ ଟିବେଟିଆନ୍ ବୁଦ୍ଧିଜିମ୍ ମୋନାଷ୍ଟ୍ରି ସେଠି ଦେଖିଲୁ ଭିଲେଜ୍ ଦେଖିଲୁ ଆମେ ଚିନ୍ତା ବି କରୁନଥିଲୁ ଓଡ଼ିଶାରେ ଗୋଟେ ଆଟଲିଷ୍ଟ ଏମିତିଆ ବୁଦ୍ଧିଜିମ୍ ମୋନାଷ୍ଟ୍ରି ଭିଲେଜ୍ ରହିଛି ଜିରାଙ୍ଗରେ ଆଣ୍ଡ ତା ଆଖପାଖ ଜାଗାଗୁଡ଼ା ଆମେ ସବୁ ଗଲୁ ସେଠିକାର ୱାଟରଫଲ୍ସ ଦେଖିଲୁ ତ ମୁଁ ଦେଖିଲି କି ଏଠି ଯଦି ଆମେ ଲୋକଙ୍କୁ ଆଣିପାରିବା ଲୋକଙ୍କୁ ଦେଖାଇପାରିବା ତ ଓଡ଼ିଶା ପାଇଁ ଲୋକମାନଙ୍କର ଗୋଟେ ଅଲଗା ହିଁ ଆଟଲିଷ୍ଟ ଗୋଟେ ରେସ୍ପେକ୍ଟ ରହିବ ତାଙ୍କ ହାର୍ଟ ଭିତରେ ଗୋଟେ ଅଲଗା ହିଁ ଜାଗା ରହିବ ତ ସେଇଟା ତ ନିଶ୍ଚିତ ଗୋଟେ ଇଚ୍ଛା ରହିଛି ଆମ ଓଡ଼ିଶାଟା ଆଟଲିଷ୍ଟ ଗୋଟେ ୱାର୍ଲଡ ମ୍ୟାପ୍ରେ ଗୋଟେ ସେମିତି ପୋଜିସନ୍କୁ ଆସୁ ଯେମିତି ଲୋକମାନେ ଓଡ଼ିଶା ଭୁବନେଶ୍ୱର ଏସବୁକୁ ନେଇକି ସେମାନେ ଜାଣନ୍ତୁ ଯେକୌଣସି ଗ୍ଲୋବ୍ରେ ଯେକୌଣସି ଲୋକ ଆମ ଓଡ଼ିଆ ଯେଉଁଠି ଯାହା ଅଛନ୍ତି ସେ ପ୍ରାଉଡ଼୍ ଫିଲ୍ କରନ୍ତୁ କି ମୁଁ ଗୋଟେ ଓଡ଼ିଆ ବୋଲି ଆକ୍ଚୁଆଲି ତ ସେଇଟା ଗୋଟେ ଇଚ୍ଛା ରହିଛି ଯାହା ଦରକାର ପଡ଼ିବ ତା ପାଇଁ ମୁଁ ନିଶ୍ଚିତ କରିବି ଆଉ ଆପଣ ଯେଉଁ ପଚାରୁଥିଲେ ସ୍ୱପ୍ନଟା ହଁ କମିଂ ଟୁ ଦ୍ୟାଟ୍ ପଏଣ୍ଟ ମୋର ଇଚ୍ଛା ଅଛି କି ଯେତେବେଳେ ଏଇ ଏଇ ମାନେ ଯେତେବେଳେ ପର୍ଯ୍ୟନ୍ତ ମୋର ଚାଲିଛି ଲାଇଫ୍ଟା ଅଛି ଯେତେ ମ୍ୟାକ୍ସିମମ୍ କଣ୍ଟ୍ରିଜ୍ ମୁଁ ବୁଲିପାରିବି ଆକ୍ଚୁଆଲି ବର୍ତ୍ତମାନ ସୁଦ୍ଧା ମୁଁ ଲାଷ୍ଟ କାଉଣ୍ଟ କରିଥିଲି 35+ କଣ୍ଟ୍ରିଜ୍ ମୋର ହେଇସାରିଲାଣି ଇନଫ୍ୟାକ୍ଟ 2 ପାସପୋର୍ଟ ମୋର ଫୁଲ୍ ହେଇଗଲାଣି ଥାର୍ଡ଼ ପାସପୋର୍ଟ ମୁଁ ଆପ୍ଲାଏ କରିଛି ଏବେ ଇନଫ୍ୟାକ୍ଟ ତ ଇଚ୍ଛା ଅଛି କି ମ୍ୟାକ୍ସିମମ୍ କଣ୍ଟ୍ରିଜ୍ ମୁଁ ବୁଲିପାରେ ମୋର ଗୋଟେ ଲାଇଫ୍ଷ୍ଟାଇଲ୍ ତ ରହିଛି ଆଉ ଏଇ ଟୁରିଜିମ୍ ଏଇ ଟ୍ରାଭେଲ୍ ବିଜନେସ୍କୁ ନେଇକି ଲାଇଫ୍ଷ୍ଟାଇଲ୍ଟା ନିଶ୍ଚିତ ସବୁବେଳେ ଭଲ ରହିବ କାରଣ ଦିସ୍ ଇଜ୍ ଏ ଲକ୍ଜରୀ ବିଜନେସ୍ ଲୋକମାନଙ୍କ ଯେତେ ସବୁ କିଛି ଜାଗାରୁ କିଛି ଆଟଲିଷ୍ଟ ସଞ୍ଚୟ କରନ୍ତି ତାପରେ ସେ ବୁଲିବା ପାଇଁ ତ ଆମେ ଏଟାକୁ ଲକ୍ଜରୀ କ୍ୟାଟେଗରିରେ ନେଉ ଏ ବିଜନେସ୍ଟାକୁ ଆକ୍ଚୁଆଲି ତ ଆମେ ଯେହେତୁ ଏ ବିଜନେସ୍ଟା କରୁଛୁ ତ ନୋ ଡାଉଟ୍ ୱି ଆର୍ ଅଲସୋ ଲକ୍ଜରୀ ପର୍ସନ୍ସ ଆମେ ବି ଇନଫ୍ୟାକ୍ଟ ନିଜ ଲକ୍ଜରୀକୁ ବି ଇନଫ୍ୟାକ୍ଟ ଧ୍ୟାନରେ ରଖୁ ଆମେ କେମିତି ଭଲ ହୋଟେଲରେ ଖାଇବା ଭଲ ହୋଟେଲ ରହିବା ତେବେ ହିଁ ଆମେ ଅନ୍ୟମାନଙ୍କୁ ଖୋଇପାରିବା ରଖେଇପାରିବା ଯେତେ ଆମେ ନିଜେ ଏକ୍ସପିରିଏନ୍ସ ନ କରିବା ତ ଅନ୍ୟମାନଙ୍କୁ କେମିତି ଦେଖେଇବା ସେ ଜିନିଷଟା ଓକେ ତ ଯେମିତି କଥାବାର୍ତ୍ତା ଭିତରେ ଆପଣ କହିଲେ କି ଆପଣ ପାଖାପାଖି 35ରୁ ଏବଭ୍ କଣ୍ଟ୍ରିଜ୍ ଆପଣ ଟ୍ରାଭେଲ୍ କରିଛନ୍ତି ତ ଆପଣଙ୍କୁ କ'ଣ ଲାଗେ କି ଯେତେ ବି ଦେଶ ଆପଣ ବୁଲିଛନ୍ତି ଆପଣଙ୍କୁ କେଉଁ କଣ୍ଟ୍ରିଟା ବେଶୀ ଭଲ ଲାଗିଲା ଦେଖନ୍ତୁ ଯେତେବେଳେ ଲୋକ ଗୋଟେ ଆସିକି ମୋତେ ପଚାରନ୍ତି ନା କି କେଉଁ କଣ୍ଟ୍ରି ଯିବା ଅନୁରାଗ ତ ଏବେ ଦେଖନ୍ତୁ ପ୍ରେଜେଣ୍ଟଲି 3 ଫ୍ଲାଇଟ୍ ଯାଉଛି ଭୁବନେଶ୍ୱରରୁ ଗୋଟେ ଥାଇଲାଣ୍ଡ ଗୋଟେ ଦୁବାଇ ଗୋଟେ ସିଙ୍ଗାପୁର ଥାଇଲାଣ୍ଡ ଆଉ ଦୁବାଇର ଲୋଡ଼୍ ବହୁତ ଭଲ ଅଛି ଲୋକ ବହୁତ ଭଲ ଫ୍ଲାଏ କରୁଛନ୍ତି ସିଙ୍ଗାପୁରଟା ଟିକେ ବିଲୋ ଏକ୍ସପେକ୍ଟେସନ୍ ଅଛି ଏବେ ସୁଦ୍ଧା ଇନଫ୍ୟାକ୍ଟ ବହୁତ ଲୋକ ଇନଫ୍ୟାକ୍ଟ ଖୋଜନ୍ତି ଯେତେବେଳେ ଫ୍ୟାମିଲିରେ ଯାଆନ୍ତି କି ଛୁଆ ଯାଉଛି ମିଡ଼ିଲ୍ ଏଜ୍ ଲୋକ ଯାଉଛି ଏଲ୍ଡରଲି ଲୋକ ଯାଉଛନ୍ତି ସେମାନେ ଗୋଟେ ଜିନିଷ ଚିନ୍ତା କରନ୍ତି କି ଆମକୁ ସମସ୍ତଙ୍କ ପାଇଁ ଫ୍ଲେଭର୍ସ ମିଳୁ ମୁଁ ଯେତେ କଣ୍ଟ୍ରିଜ୍ ବୁଲିଛି ଆଜି ପର୍ଯ୍ୟନ୍ତ ଗୋଟେ କଣ୍ଟ୍ରି ମୁଁ ନିଶ୍ଚିତ ନାଁ ନେବି ଥାଇଲାଣ୍ଡର ଆକ୍ଚୁଆଲି ଥାଇଲାଣ୍ଡ ହେଲା ଗୋଟେ ଏମିତିଆ କଣ୍ଟ୍ରି ବହୁତ ଭଲ ଆମ୍ୟୁଜମେଣ୍ଟ ସେଠି ପାର୍କସ୍ ରହିଛି ଯେଉଁଟା ଛୁଆମାନେ ଆଟଲିଷ୍ଟ ଗଲେ ଶିଖିବେ ସେ ପାର୍କସ୍ ଗୁଡ଼ା ବୁଲିଲେ ଏନ୍ଜୟ କରିବେ ମିଡ଼ିଲ୍ ଏଜ୍ର ଯେଉଁ ଲୋକ ରହିଛନ୍ତି ତାଙ୍କ ପାଇଁ ଶୋଜ୍ ରହିଛି ଆଉ ପ୍ଲସ୍ ଆଡଲ୍ଟମାନଙ୍କ ପାଇଁ ବି ସେଠି ଇନଫ୍ୟାକ୍ଟ ଭରପୁର ଫ୍ଲେଭର ରହିଛି ତ ଲୋକମାନେ ଖାଲି ତାକୁ ଗୋଟେ ହିଁ ଆଙ୍ଗେଲ୍ ଗୋଟେ ହିଁ ସେନ୍ସରେ ନିଅନ୍ତୁ ଆରେ ବାପରେ ଥାଇଲାଣ୍ଡ ଆମେ ଯିବାନି ମୁଁ ତାଙ୍କୁ କୁହେ ୱାଇ ଆର୍ ୟୁ ଥିଙ୍କିଂ ଇନ୍ ଦ୍ୟାଟ୍ ୱେ ଆପଣ ତା ପଜିଟିଭ୍ ପାର୍ଟଟାକୁ ଦେଖନ୍ତୁ ସେମାନେ ଟୁରିଜିମ୍କୁ କେତେ ବଢ଼ିଆ ଡେଭଲପ୍ କରିଛନ୍ତି ଆଜି ତାଙ୍କର କମ୍ପ୍ଲିଟ୍ କଣ୍ଟ୍ରି ସେଇ ରେଭିନ୍ୟୁ କମ୍ପ୍ଲିଟ୍ ଯାହା ଜେନେରେଟ୍ ହେଉଛି ଥ୍ରୋ ଟୁରିଜିମ୍ ହେଉଛି ତ ଆଜିର ଡେଟ୍ରେ ମୁଁ ଏବେ ବି ଲୋକମାନଙ୍କୁ ଆପିଲ୍ କରିବି କି ଥାଇଲାଣ୍ଡ ଇଜ୍ ଦ କଣ୍ଟ୍ରି ଯେଉଁଠି ଆପଣଙ୍କୁ ସବୁ ଫ୍ଲେଭର୍ସ ମିଳିବ ଆପଣ ଯଦି ଆଜିର ଡେଟ୍ରେ ଯଦି ଗୋଟେ ମାସ ବି ରହିବେ ଥାଇଲାଣ୍ଡରେ ଏତେ ସାରା ଆଇଲ୍ୟାଣ୍ଡସ୍ ତା ଭିତରେ ରହିଛି ଆପଣ କଭର କରିପାରିବେନି ଆଜି ପର୍ଯ୍ୟନ୍ତ ମୁଁ ବି କଭର କରିପାରିନି ହୋପ୍ଫୁଲି ମୁଁ ବୋଧେ ଥାଇଲାଣ୍ଡ 36 ଟାଇମ୍ସ ଯାଇସାରିଲିଣି ମୋ ପାସପୋର୍ଟରେ ଯଦି 36 ଟାଇମ୍ସ ହେଇଗଲାଣି
ତ ଏଇ ପ୍ରଫେସନରେ ହିଁ ପଶିକି ଇନଫ୍ୟାକ୍ଟ ଏତେ ଥର ଯାଇଛି ତ ଆଜି ପର୍ଯ୍ୟନ୍ତ ମୁଁ ପୁରା କଭର କରିପାରିନି ତ ଆପଣ ଚିନ୍ତା କରନ୍ତୁ କି ଥାଇଲାଣ୍ଡରେ କେତେ ଜିନିଷ ରହିଛି ତ ମୁଁ ଷ୍ଟ୍ରଙ୍ଗଲି ସେଇ କଣ୍ଟ୍ରିକୁ ରେକମେଣ୍ଡ କରେ ସମସ୍ତଙ୍କୁ ଆପାର୍ଟ ଫ୍ରମ୍ ଥାଇଲାଣ୍ଡ ସିଙ୍ଗାପୁର ଆପଣ କହିବେ ଇଜ୍ ଏ ଭେରି ଗୁଡ୍ କଣ୍ଟ୍ରି ମାଲେସିଆ ଇଜ୍ ଏ ଭେରି ଗୁଡ୍ କଣ୍ଟ୍ରି ଦୁବାଇ ଆଜିର ଡେଟ୍ରେ ବହୁତ ଭଲ ଚାଲିଛି ଇନଫ୍ୟାକ୍ଟ ଦୁବାଇ ଗୋଟେ ମ୍ୟାନ୍ମେଡ୍ କଣ୍ଟ୍ରି ଇନଫ୍ୟାକ୍ଟ ଆପଣମାନେ ସମସ୍ତେ ଯାଇକି ଦେଖିବା କଥା ଥରେ ଯାଇକି ଇନଫ୍ୟାକ୍ଟ ଦୁବାଇ ବିଗେଷ୍ଟ ଲାର୍ଜେଷ୍ଟ ଲଙ୍ଗେଷ୍ଟ ସବୁ କିଛି କରିକି ରଖିଛି ଆଣ୍ଡ ସେ ଗୋଟେ ଜିନିଷରେ ବିଲିଭ୍ କରୁଛନ୍ତି ସେମାନେ ନିଜ ରେକର୍ଡ଼ସ୍କୁ ସବୁଦିନ ନିଜେ ଭାଙ୍ଗୁଛନ୍ତି ତ ଦ୍ୟାଟ୍ ଇଜ୍ ଦିଅର୍ ପଜିଟିଭ୍ ଥିଙ୍ଗ୍ ତ ମୁଁ ମୋତେ ଥାଇଲାଣ୍ଡ ଭଲ ଲାଗେ ଦୁବାଇ ବି ଭଲ ଲାଗେ ବୋଥ୍ କଣ୍ଟ୍ରିଜ୍କୁ ମୁଁ ମଲ୍ଟିପଲ୍ ଟାଇମ୍ସ ଭିଜିଟ୍ କରିସାରିଲିଣି ତ ଦୁଇଟା ଯାକ ମୋର ଫେଭରେଟ୍ କଣ୍ଟ୍ରି ଆଉ ୟୁରୋପିଆନ୍ ଡେଷ୍ଟିନେସନ୍ସ ତ ୟୁରୋପିଆନ୍ ଡେଷ୍ଟିନେସନ୍ସ ମୁଁ ତିନିଥର ଭିଜିଟ୍ କରିସାରିଲିଣି ଆପଣ ଗଲେ ତାର ତ କିଛି ଲିମିଟ୍ସ ହିଁ ନାହିଁ ଆକ୍ଚୁଆଲି ସୋ ଆଜ୍ ଅଫ୍ ନାଓ ମୁଁ ଯେତେ କଣ୍ଟ୍ରିଜ୍ ଯାଇଛି ମୋତେ ଏଇ ଥାଇଲାଣ୍ଡ କଣ୍ଟ୍ରିଟା ବହୁତ ଭଲ ଲାଗେ ଆଣ୍ଡ ଦୁବାଇ ବି ବହୁତ ଭଲ ଲାଗେ ମୋତେ ତ ଯେଉଁମାନେ ବି ଆପଣଙ୍କର ଏଜେନ୍ସି ଥ୍ରୁରେ କେଉଁଠି କେଉଁ ବି ଯେକୌଣସି ଜାଗାକୁ ଟ୍ରାଭେଲ୍ କରିବା ପାଇଁ ଚାହୁଁଥିବେ କେମିତି କ'ଣ ଆପଣଙ୍କୁ କଣ୍ଟାକ୍ଟ କରିବେ ମୋର ଆକ୍ଚୁଆଲି ମୁଁ ତ ନିଜେ ଇନଫ୍ୟାକ୍ଟ ମୋର ଯେତେ ବି କ୍ଲାଏଣ୍ଟସ୍ ଅଛନ୍ତି ମୁଁ କ୍ଲାଏଣ୍ଟସ୍ ତ ସେମାନଙ୍କୁ କୁହେନି ମୋର ଫ୍ୟାମିଲିଜ୍ କୁହେ ଆକ୍ଚୁଆଲି ମୁଁ ଯେଉଁମାନଙ୍କୁ ଆଟ୍ଲିଷ୍ଟ ପ୍ୟାକେଜେସ୍ ଦେଇଛି ବୁଲେଇଛି ଆଜି ପର୍ଯ୍ୟନ୍ତ ସେମାନେ ମୋ ଫ୍ୟାମିଲି ଫ୍ରେଣ୍ଡସ୍ ଆଜି ସେମାନେ ମୋ ସାଙ୍ଗରେ ଆଜିର ଡେଟ୍ରେ ମୋ ଫ୍ୟାମିଲି ଯେତିକି କନେକ୍ଟେଡ଼୍ ନାହିଁ ସେମାନେ ବେଶୀ କନେକ୍ଟେଡ଼୍ ତାଙ୍କ ଭଲ ମନ୍ଦରେ ବି ମୁଁ ଯାଇକି ଠିଆ ହୁଏ ମୋ ଭଲ ମନ୍ଦରେ ସେମାନେ ଠିଆ ହୁଅନ୍ତି ତ ସେମାନେ କେବେ ବି ମୋତେ ଯଦି ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି ଶହୀଦନଗରରେ ମୋ ଅଫିସ 280 ପ୍ଲଟ୍ ନମ୍ବର 280 ଶିରିଡ଼ି ସାଇ ମନ୍ଦିର ସାମ୍ନାରେ ଆଉ ମୋ ନମ୍ବରଟା ହେଲା 9338882122 ଆଗେନ୍ ରିପିଟ୍ କରୁଛି 9338882122 24/7 ସେ ମୋତେ କଣ୍ଟାକ୍ଟ କରିପାରିବେ ମୋ ଫୋନ୍ ଲାଇନ୍ସ ଏଭ୍ରି ଟାଇମ୍ ଓପେନ୍ ଥାଏ ଆଣ୍ଡ ମୁଁ ସବୁ ଗେଷ୍ଟକୁ ରେସ୍ପଣ୍ଡ କରେ ଗାଳି ବି ଖାଏ ତା ପାଇଁ ରାତି ଅଧରେ ବି ଫୋନ୍ ଆସେ କିନ୍ତୁ ମୁଁ ବୁଝାଏକି ଦିସ୍ ଇଜ୍ ଟୁରିଜିମ୍ ଆକ୍ଚୁଆଲି ମୋତେ ଏନି ଟାଇମ୍ ଫୋନ୍ ଆସିବ ସୋ ଆପଣମାନେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ ଆଣ୍ଡ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଆପଣଙ୍କ ମୁତାବିକ ସଲ୍ୟୁସନ୍ସ ଦେବା ନିହାତି ଭାବରେ ଅନୁରାଗ ସାର୍ ତ ନମ୍ବର ସେୟାର କରିଥିଲେ ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଥିବେ ତାହେଲେ ଡେଫିନେଟଲି ପକ୍କା ଗୋଟେ ଥର ସାର୍ଙ୍କୁ କଲ୍ କରିବେ ତେବେ ସାର୍ ବହୁତ ହି ଭଲ ଲାଗିଲା ଆଜି ଆପଣଙ୍କ ସହିତ କଥା ହେଇକି ଆପଣଙ୍କ ବିଷୟରେ ଅନେକ କିଛି କଥା ଜାଣି ତେବେ ଲାଷ୍ଟକୁ ପଚାରିବା ପାଇଁ ଚାହିଁବି ଆଜି ଆପଣ ଆମ ସ୍ମାର୍ଟ ଓଡ଼ିଆ ଶୋର ଅତିଥି କ'ଣ କହିବେ ସ୍ମାର୍ଟ ଓଡ଼ିଆ ଶୋ ବିଷୟରେ ଏଇଟା ଆକ୍ଚୁଆଲି ସିଦ୍ଧାର୍ଥ ଟିଭିର ବହୁତ ବଢ଼ିଆ ଇନିସିଏଟିଭ୍ ଆପଣମାନେ ଯେଉଁ ଏଣ୍ଟରପ୍ରେନର୍ସମାନଙ୍କୁ ଯେଉଁମାନଙ୍କୁ ଡାକୁଛନ୍ତି ଏଠି ଯେଉଁମାନେ ଇନଫ୍ୟାକ୍ଟ ନିଜେ କିଛି ଚେଷ୍ଟା କରୁଛନ୍ତି କରିବା ପାଇଁ ମୁଁ ବି ଚାକିରି କରିଥିଲି ଆଗରୁ ମୁଁ ବି ଭଲ ଦରମା ପାଉଥିଲି ମୁଁ ଯେତେବେଳେ କ୍ୱିଟ୍ କରିଦେଲି ମୋର ଯେ ୱାଇଫ୍ ଅଛନ୍ତି ଏବେ ମୋତେ ସେ କହିଥିଲେ ତୁମଠୁ ବଡ଼ ବୋକା ମୁଁ ଦେଖିନଥିଲି ଆଇ ୱାଜ୍ ଗେଟିଂ ଏ ହ୍ୟାଣ୍ଡସମ୍ ଆମାଉଣ୍ଟ ଆଟ୍ ଦ୍ୟାଟ୍ ଟାଇମ୍ ମୁଁ କିନ୍ତୁ ଚିନ୍ତା କଲି କି ନିଜର କିଛି କରିବା ଆଉ ୟେସ୍ ବସ୍ କରିବାନି ଆକ୍ଚୁଆଲି ଆଜ୍ଞା କିଛି ନିଜେ କରିବା ଇନଫ୍ୟାକ୍ଟ ନିଜର ଚେଷ୍ଟାରେ କିଛି ଷ୍ଟାର୍ଟ କରିବା ତ ମୁଁ ଏଇ ଟ୍ରାଭେଲ୍ ବିଜନେସ୍ଟାକୁ ଷ୍ଟାର୍ଟ କରିଥିଲି ତ ସିଦ୍ଧାର୍ଥ ଟିଭି ଆଜି ଯେଉଁ ମୋତେ ଏଠି ଡାକିଲା ଆଉ ମୋ ଭଳିଆ ବହୁତ ସାରା ଏଣ୍ଟରପ୍ରେନର୍ସକୁ ସେ ଡାକିକି ଶୋଟା ଯେଉଁଟା କରୁଛନ୍ତି ଏଇଟା ଓଡ଼ିଶା ପାଇଁ ଗୋଟେ ଗର୍ବର କଥା ଆକ୍ଚୁଆଲି କାରଣ ଆପଣ ମୋତେ ଏଇଟା ଯେଉଁ ଡାକିଲେ ମୋର ବି ଗୋଟେ ଏନକରେଜମେଣ୍ଟ ପାଇଁ ମୋତେ ବି ଭଲ ଲାଗିଲା ଇନଫ୍ୟାକ୍ଟ ମୁଁ ବି ଗୋଟେ ଆଟ୍ଲିଷ୍ଟ ପଜିଟିଭଲି ମୋ ମାଇଣ୍ଡରେ ବି ଆସିବି ମୁଁ କେମିତି ଆଉ ଟିକିଏ ଭଲ କରେ ଆଟ୍ଲିଷ୍ଟ ତ ସେଇଟା ଆପଣ ଯେଉଁଟା କୁହନ୍ତି ଆପଣ ଆଉ ଟିକିଏ କ'ଣ ତାକୁ କୁହନ୍ତି ନିଆଁରେ ଘିଅ ପକାଇଦେଲେ ଇନଫ୍ୟାକ୍ଟ ତ ଯାହା ବି ହଉ ଏଇଟା ବହୁତ ବଢ଼ିଆ ଇନିସିଏଟିଭ୍ ଆପଣଙ୍କର ଏଇଟା ଆପଣ ଆଗକୁ ବି କରନ୍ତୁ କାରଣ ଆମ ଓଡ଼ିଆ ମାନେ ବାହାରେ ବହୁତ ପ୍ରତିଷ୍ଠିତ ଅଛନ୍ତି ବାହାର ଆମେ ଜାଣିପାରୁନୁ ଇନଫ୍ୟାକ୍ଟ ମୁଁ ବହୁତ ସାରା କଣ୍ଟ୍ରିଜରେ ଦେଖିଛି ଓଡ଼ିଆମାନେ ବହୁତ ୱେଲ୍ ମାନେ ଏତେ ବଢ଼ିଆ ଭାବରେ ସେମାନେ ପ୍ରତିଷ୍ଠିତ ହେଇକି ଏତେ ଭଲ କାମ କରୁଛନ୍ତି ବଟ୍ ସେଇଟା ଲାଇମ୍ ଲାଇଟ୍କୁ ଆସିପାରୁନି ତ ମୁଁ ସେଇଟା ବି ଆପଣଙ୍କୁ ରିକ୍ୱେଷ୍ଟ କରିବି ଆପଣ ଯେତେବେଳେ ଚାନ୍ସ ପାଇବେ ଯେଉଁମାନେ ୱାର୍ଲଡ ୱାଇଡ଼୍ ଆମ ଓଡ଼ିଆଜ୍ ଅଛନ୍ତି ତାଙ୍କୁ ବି ଏକ୍ସପ୍ଲୋର୍ କରନ୍ତୁ ଆଉ ତାଙ୍କୁ ବି ଆପଣ ଶୋଜ୍କୁ ଆଣନ୍ତୁ ତ ଆମ ଓଡ଼ିଆ ଭାଇମାନେ ଆମ ଓଡ଼ିଆ ଯେଉଁ ଆପଣଙ୍କର ଇନଫ୍ୟାକ୍ଟ ଯେଉଁମାନେ ଅଛନ୍ତି କଷ୍ଟମର୍ସ ଅଛନ୍ତି ସିଦ୍ଧାର୍ ଟିଭିର ସେମାନେ ଦେଖନ୍ତୁ କି ଆମ ଓଡ଼ିଆମାନେ କ'ଣ କରିପାରନ୍ତି ଆଉ ସେ ପୁରୁଣା ଷ୍ଟୋରୀ ନାହିଁ କି ଓଡ଼ିଆ ହେଲେ ଖୁଡ଼ିଆ ସେ ଜିନିଷ ନାହିଁ ଆକ୍ଚୁଆଲି ଆଜିର ଡେଟ୍ରେ ଓଡ଼ିଆମାନେ ତାଙ୍କର ଫ୍ଲାଗ୍ସ ପୁରା ଗ୍ଲୋବାଲି ଇନଫ୍ୟାକ୍ଟ ସେମାନେ ୱେଲ୍ ୱେରେ ତାଙ୍କୁ ଆଟ୍ଲିଷ୍ଟ ଷ୍ଟାବ୍ଲିଶ୍ କରିସାରିଛନ୍ତି ତ ଆଇ ଆମ୍ ପ୍ରାଉଡ଼୍ ଟୁ ବି ଆନ୍ ଓଡ଼ିଆ ଆଣ୍ଡ ମୁଁ ସମସ୍ତଙ୍କୁ ୱିଶ୍ କରିବି ଯେ ଆପଣମାନେ ବି ଭଲ କରନ୍ତୁ ଆମ ଓଡ଼ିଆ ହେବାର ଆଟ୍ଲିଷ୍ଟ କିଛି ଗୋଟେ ଇନଫ୍ୟାକ୍ଟ ଏମିତିଆ ଏଇ ଜନ୍ମରେ କିଛି ଏମିତି କରିକି ଯାଆନ୍ତୁ ଯେମିତି ଆଟ୍ଲିଷ୍ଟ ଆପଣଙ୍କ ପରେ ସମସ୍ତେ ଆଟ୍ଲିଷ୍ଟ ଆପଣଙ୍କୁ ମନେ ପକାଇବେ କି ଆପଣ ଏଇ ଜିନିଷଗୁଡ଼ା କରିଥିଲେ ସୋସାଇଟି ପାଇଁ ତ ସେଇ ଚେଷ୍ଟା ମୋର ବି ରହିଛି ମୁଁ ଆପଣମାନଙ୍କୁ ବି ସେଇଟା ହିଁ ରିକ୍ୱେଷ୍ଟ କରିବି
ତେବେ ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ ସୋ ମଚ୍ କି ଆଜି ଆପଣ ଆମ ସ୍ମାର୍ଟ ଓଡ଼ିଆ ଶୋକୁ ଆସିଲେ। ଆପଣଙ୍କ ପାଖରୁ ବହୁତ କିଛି କଥା ଆଜି ଜାଣିବାକୁ ଆମେ ପାଇଲୁ, ବହୁତ କିଛି କଥା ମଧ୍ୟ ଶିଖିଲୁ। ତେବେ ବିଜି ସିଡ୍ୟୁଲ୍ ଭିତରୁ ଟାଇମ୍ ବାର କରି ଆମ ସ୍ମାର୍ଟ ଓଡ଼ିଆ ଶୋକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ ସୋନାଲିସା, ଥ୍ୟାଙ୍କ ୟୁ ଭେରି ମଚ୍। ସୋ ଫ୍ରେଣ୍ଡସ୍, ଆଜି ତ ସମୟ ହୋଇଯାଇଛି ଆପଣଙ୍କର, ଆଜି ସୋନାଲିସାକୁ ବିଦାୟ ଦିଅନ୍ତୁ, କିନ୍ତୁ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବି ଆଉ କିଛି ନୂଆ ଅତିଥିଙ୍କ ସହିତ। ସେତେବେଳେ ସେ ଟ୍ୟୁନ୍ କରି ରଖିଥାନ୍ତୁ 91.9 ସିଦ୍ଧାର୍ଥ FM। ଜମେକି କହୁଥାନ୍ତୁ ଖୁବ୍ ଶମିଲା ରହୁଛି, ନମସ୍କାର।